ବିଶାଖା ସାଙ୍ଗମାନେ ଆସୁଛନ୍ତି ମଟନ ଟାଣିଛି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଖାଇବା କେତେବେଳେ ସଇଲା ବା ସାଙ୍ଗମାନେ ବସିଛନ୍ତି ମଟନ ଖାଇବା ଲାଗି। କେତେବେଳେ ଖାଇବା ବିଶାଖା ହେଲାନି ହଉଛି ଚାଲିଛି ଦୀପୁନା କେତେବେଳେ ଖାଇବା? ବିଶାଖା ଆରେ ହଉଛି ପରା ଆଉ 3 ପିସ୍ ବାକି ଅଛି। ଆଉ 3 ପିସ୍ ବାକି ଅଛି ଆଉ 3 ପିସ୍ ବାକି ଅଛି ମଟନ ହେବା ପାଇଁ। ଦୀପୁନା କେତେବେଳେ ଖାଇବା ବିଶାଖା ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ ହେଲାଣି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଶୁଣୁଛ ହଉଛି ସ୍ତ୍ରୀ କହିଲେ ଚାଲିଛି ପ୍ରୋସେସିଂ ଟିକେ ଚାଲିଛି ଆମେ ବି ଚାଲିଲୁ।